ରଜ ସଂକ୍ରାନ୍ତିରେ ରାଜ୍ୟକୁ ବଡ଼ ଉପହାର। ଅନୁଗୁଳରେ ଆରମ୍ଭ ହେଲା 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇସି ହସ୍ପିଟାଲ। ହସ୍ପିଟାଲକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି। ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଥିବା ଏହି ସେବାର ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ନରେନ୍ଦ୍ର ମୋଦିଙ୍କ ସରକାର ଶ୍ରମିକମାନଙ୍କ ପାଇଁ ଅନେକ କଲ୍ୟାଣମୂଳକ କାମ କରିଛନ୍ତି। ଏହି ହସ୍ପିଟାଲଟି କରୋନା ସମୟରେ ସଞ୍ଜୀବନୀ ଭାବେ କାମ କରିଥିଲା। ଶ୍ରମିକମାନଙ୍କର ବିକାଶ ହେଲେ ଦେଶର ଅର୍ଥନୀତିର ବିକାଶ ହେବ, ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଶ୍ରମିକମାନେ ରହିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀମାନେ କହିଥିଲେ। ସେପରି କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାକୁ ମଧ୍ୟ ବଡ଼ ଭେଟି ଦେଉଛନ୍ତି। ଝାରସୁଗୁଡ଼ାଠାରେ ଇଏସ୍ଆଇସି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଖୋଲିବା ଦ୍ୱାରା ପଶ୍ଚିମ ଓଡ଼ିଶାର ଇଏସ୍ଆଇ ହିତାଧିକାରୀଙ୍କୁ ବହୁତ ଉପକୃତ ହେବେ। ଝାରସୁଗୁଡ଼ାଠାରେ ନୂତନ ଭାବେ ଉଦ୍ଘାଟିତ ଇଏସ୍ଆଇସି ଉପ ଆଞ୍ଚଳିକ କାର୍ଯ୍ୟାଳୟ ପାଖାପାଖି 13 ଜିଲ୍ଲାର ଲୋକେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ ଶ୍ରୀ ପ୍ରଧାନ। ତାକୁ ହିଁ ଗରିବ ପ୍ରଧାନ କୁହାଯାଏ। ଆଜି ମୋ ପାଇଁ ଏକ ସଂଯୋଗର ସୌଭାଗ୍ୟ ଦିନରେ 65 କୋଟି ଟଙ୍କା ଖର୍ଚ୍ଚରେ ଆମର ଏଠି ହସ୍ପିଟାଲ ହେଲା। ପଶ୍ଚିମାଞ୍ଚଳ 13 ଜିଲ୍ଲା ପାଇଁ ଇଏସ୍ଆଇ ନେଟୱାର୍କ ପଡ଼ିଲା। ଝାରସୁଗୁଡ଼ାରେ ଗୋଟେ ସବ୍ ରିଜିଓନାଲ ଅଫିସ୍ ହଉ ଯେ ଆମର ପଟ୍ଟା ବାବୁ ଆସିଲା ପରେ ବହୁତ କାମ ଆମର ଓଡ଼ିଶାରେ ହେଉଛି। ଲଗଭଗ 65 କରୋଡ଼ ରୁପିଆ କି ଲାଗତ ଆଇନ ହେ। अब यहाँ की जनता को आधुनिक मशीनरी और कुशल डॉक्टरों के द्वारा इलाज की सुविधा अधिक तेजी से मिलने लगी है। आज की इस कार्यक्रम के माध्यम से झारसुगुड़ा में ईएसआई की उप क्षेत्रीय कार्यालय की शुरुआत भी हो रही है। इस कार्यालय के 19 पश्चिमी उड़ीसा के 13 जिलों के लगभग 2 लाख विभिन्न व्यक्तियों को ईएसआई की सुविधा अपने नजदीकी क्षेत्रों में आसानी से मिल सकेगी। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ବଳରାମ ପ୍ରସାଦଠାରେ ପ୍ରାୟ 5 ଏକର ଜମିରେ ପାଖାପାଖି 65 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହୋଇଛି ନୂତନ ଇଏସ୍ଆଇସି ମେଡିକାଲ। ସ୍ଥାନୀୟ ଅଞ୍ଚଳରେ ଅନେକ ଶିଳ୍ପାନୁଷ୍ଠାନ ଥିବାରୁ ଏଠାରେ କାର୍ଯ୍ୟରତ ଲୋକଙ୍କ ପାଇଁ ବେଶ୍ ଉପାଦେୟ ହେବ। ସେପଟେ ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ହିତାଧିକାରୀ ପରିବାରବର୍ଗଙ୍କୁ ସହାୟତା ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଆଉ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ସାଂସଦ। ଏଇଟା ସେକେଣ୍ଡାରୀ କେୟାର ହସ୍ପିଟାଲ, ଆଉ ଏଇ ହସ୍ପିଟାଲରେ ମୁଖ୍ୟତଃ ଏଇଟା ହେଉଛି ସ୍ପେଶାଲିଟି ହସ୍ପିଟାଲ। ସ୍ପେଶାଲିଟି ମାନେ ଏଇ ଜାଗାରେ ଆମର ମେଡ଼ିସିନ, ସର୍ଜରୀ, ଗାଇନିକ, ପେଡିଆଟ୍ରିକ୍ସ, ଅର୍ଥୋପେଡ଼ିକ୍ସ, ଆଇ ଏନ୍ ଟି, ଏ ପେଥୋଲୋଜି, ଏଇ ସ୍ପେଶାଲିଟି ସବୁ ଆମର ଏଠି କାର୍ଯ୍ୟକ୍ରମ ହେବ। ପେନ୍ସନ୍ ଯୋଗୁଁ ଆସିଥିଲୁ, ସ୍ୱାମୀ କରୋନାରେ ନଷ୍ଟ ହୋଇଥିବାରୁ କିଛି ଆହତ ନଥିଲା। ବହୁତ ଖୁସି ଅଛନ୍ତି, ସେ ଆଜି ମୋ ପାଖରେ ନାହାନ୍ତି, ସେଇଥିରୁ ପାଇଁ ଦୁଃଖ ଟିକେ ଅଛି। ଆଜି ଡକା ହେଲା, ଇଏ ସାହିର କିଛି ପେନ୍ସନ୍ ମିଳିବାର ଅଛି ବୋଲି ଡକା ହେଇଛି, ତ ଆଜିଠୁ ମୋର ପେନ୍ସନ୍ ଲାଗୁ ହେଲା। ବାପା ନାଲକୋରେ ଡ୍ୟୁଟି କରୁଥିଲେ, ତ ତାଙ୍କର କରୋନାରେ ଡେଥ୍ ହେଇଗଲା, ସେଥିଲାଗି ପେନ୍ସନ୍ ମିଳିବ ବୋଲି ଡାକିଛନ୍ତି। ଅନୁଗୁଳ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଳଠାରେ ମୋଦି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗଦେଇ ମୋଦି ସରକାରଙ୍କ ଯୋଜନାର ସଫଳତା ଉପରେ ଆଲୋକପାତ କରିଥିଲେ। ସବ୍କା ସାଥ୍, ସବ୍କା ବିକାଶ, ସବ୍କା ବିଶ୍ୱାସ ଓ ସବ୍କା ପ୍ରୟାସ ମୋଦି ସରକାରଙ୍କ ମନ୍ତ୍ର ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଓଡ଼ିଶାର ବିକାଶ ମୋଦି ସରକାରଙ୍କ ପ୍ରାଥମିକତା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ହସ୍ପିଟାଲ ହମ୍ରେ ଧର୍ମେନ୍ଦ୍ର ପ୍ରଧାନ ଜୀ ନେ କହା କି ହମାର ପାସ୍ ମେ କ୍ୟାପିଟାଲ
मकाने नहीं है, लेकिन मैं जो लोग छोड़ के गए हैं उसको मैं पूरा करना होगा। और आप लोग विश्वास दिलाना चाहता हूँ, जो जो काम करने के प्रधानमंत्री ने छोड़ के गया है उसका पूरा करने के दायित्व मैं ले रहा हूँ। श्रमिक मानक सेवा करिले देशर अर्थनीति बढ़िबो, श्रमिक मानक परिश्रम मूल्य देवाक पड़िबो, एथिसह श्रमिक मानक आग को बढ़ाइबा पई सेमानक आगामी दिन में प्रशिक्षण दियाजिबो बोली कहिछंती केंद्रमंत्री। अनुगुल तपन दास और झारसुगुड़ कैमरा पर्सन उपेन्द्र महाराणा प्रकाश राणा रिपोर्ट अर्गस न्यूज़।